ଭୂତ ନେଉଛି ଭତ୍ତା, ମୃତ ବ୍ୟକ୍ତିଙ୍କ ନାଁରେ ଉଠୁଛି ଟଙ୍କା, ବର୍ଷେ ହେବ ଚାଲିଛି ଟଙ୍କା ହଡପ। ସୂଚନା ଅଧିକାର ଆଇନ ବଳରେ ଖୋଲିଲା ସାଂଘାତିକ ସତ। ଅନୁଗୁଳ ଜିଲ୍ଲା କଣିହା ବ୍ଲକ ବୁରୁକୁନା ପଞ୍ଚାୟତରୁ ଆସିଛି ଏପରି ଅଭିଯୋଗ। ଦୀର୍ଘ ବର୍ଷ ହେଲା ମୃତ ବ୍ୟକ୍ତିଙ୍କ ନାଁରେ ଟଙ୍କା ଉଠାଇ ହଡପ ହୋଇ ଚାଲିଛି, ଯାହାକୁ କେନ୍ଦ୍ର କରି ପଞ୍ଚାୟତରେ ଉତ୍ତେଜନା ପ୍ରକାଶ ପାଇଛି। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ସୂଚନା ଅନୁଯାୟୀ ବୁରୁକୁନା ପଞ୍ଚାୟତରେ ଥିବା ଦିବ୍ୟାଙ୍ଗ, ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା ହିତାଧିକାରୀଙ୍କ ଏନ୍ଏସ୍ଏପି ତଥ୍ୟ ସଂଖ୍ୟା 945 ରହିଛି, ଆଉ ସେଥିମଧ୍ୟରୁ 14ରୁ ଅଧିକ ବ୍ୟକ୍ତିଙ୍କର ମୃତ୍ୟୁ ହୋଇସାରିଲାଣି, ଯାହାଙ୍କ ନାଁରେ ବର୍ଷେ ହେବ ଟଙ୍କା ଉଠାଯାଇଛି, ଆଉ ସେହି ମୃତକଙ୍କ ପରିବାରକୁ ବି ଦିଆଯାଉନାହିଁ। ମୃତକଙ୍କ ପରିବାରକୁ କେବଳ ଫୋନ୍ ମାଧ୍ୟମରେ ମେସେଜ ଆସୁଛି, ଆଉ ଏ ଟଙ୍କା କିଏ ନେଉଛି ତାହା ଜଣାନାହିଁ। ସେପଟେ ପଞ୍ଚାୟତରେ ଏମିତି ଅନେକ ଯୋଗ୍ୟ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ସରକାରୀ ଭତ୍ତାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି। ଭତ୍ତା ଆସୁଛି କହିବୁ, ମୋବାଇଲ କି ମେସେଜ ଆସୁଛି, କିନ୍ତୁ ପଇସା ଆମ ପାଖକୁ ଆସୁନି। ଆଜ୍ଞା, ଆଉ ପଇସା କୁଆଡ଼େ ଯାଉଛି ଆମେ ବି କହିପାରିବୁନି, ସେ ଗଭର୍ଣ୍ଣମେଣ୍ଟ ଖାଉଛି କ'ଣ ଖାଉଛି ଆମେ ବି କହିପାରିବୁନି। ଆପଣଙ୍କ ବାପା ଡେଥ୍ ହେବାର କିଛି ପ୍ରମାଣ ଅଛି? ହଁ, ଡେଥ୍ ସାର୍ଟିଫିକେଟ୍ ଅଛି। ସରକାରୀ ପଇସା କିଏ ଖାଉଛି ତା ତୁରନ୍ତ ବିଚାର କରାଯାଉ। ସାର ଭତ୍ତା ଆଉଛି, ମୋ ଶାଶୁ ମଲାନ ବର୍ଷେ ହେଲା ନା, ହେଲେ ଭତ୍ତା ନାହିଁ, ଆମ ଖାତାରେ ଖାଲି ପଡ଼ିକିରି ନେଉଛନ୍ତି ଉଠେଇକିରି। ଆଉ 3 ଦିନ ଥିଲା ଦେଲେନି ଭତ୍ତା, ଯେଉଁମାନେ ଜିଇଁଛନ୍ତି ତାକୁ ଦେଉନାହାନ୍ତି, ମଲା ପଇସା ଉଠେଇକିରି ଖାଉଛନ୍ତି। ଥରେ ଦେଇଛି ସମସ୍ତେ, ପଞ୍ଚାୟତ ସେକ୍ରେଟେରୀ ପାଖରେ ଥରେ ଦେଇଛି, ଯୁଗଳ ପାଖରେ ଥରେ ଦେଇଛି, ତାପରେ ଏଇ ପଞ୍ଚାୟତ ଯେଉଁ ସରପଞ୍ଚ ପାଖରେ ଦେଇଛି। ମୋର ନ ପାଇବାର କାରଣ କ'ଣ? ତେଣୁ ଆମେ ଆପ୍ଲାଏ କଲେ ମଧ୍ୟ ଆମକୁ ମିଳୁନି, କିନ୍ତୁ ମଲା ଲୋକର ଯେଉଁ ଭତ୍ତା ଆସୁଛି ଖାଉଛି। ଭତ୍ତା ମିଳୁଥିବା ଲୋକଙ୍କ ମଧ୍ୟରୁ କାହାର ବର୍ଷେ ହେଲା ତ ଆଉ କାହାର 1.5 ବର୍ଷ ହେଲା ମୃତ୍ୟୁ ହୋଇସାରିଛି, କିନ୍ତୁ ସେମାନଙ୍କ ନାଁରେ ଟଙ୍କା ଉଠାଇ ପଞ୍ଚାୟତ କାର୍ଯ୍ୟାଳୟର କର୍ମଚାରୀ ଟଙ୍କା ହଡପ କରୁଥିବା ଅଭିଯୋଗ ହୋଇଛି। ଏ ଘଟଣାକୁ ନେଇ ବର୍ଷ ବର୍ଷ ଧରି କିଛି ପରିବାର ଲୋକେ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓ ଏବଂ ଉପଜିଲ୍ଲାପାଳଙ୍କୁ ବାରମ୍ବାର ଅବଗତ କରାଇଛନ୍ତି, କିନ୍ତୁ ସମସ୍ୟାର ସମାଧାନ ହୋଇନାହିଁ। ବାଧ୍ୟ ହୋଇ ମୃତ ବ୍ୟକ୍ତିଙ୍କ ପରିବାର ଲୋକେ ବୁରୁକୁନା ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇବାକୁ ଏହାକୁ ବିରୋଧ କରିଛନ୍ତି। ଇଏ ହେଉଛି ସମ୍ପୂର୍ଣ୍ଣ ସତ୍ୟ ଘଟଣା, କାହିଁକିନା ଆମେ RTI ତଥ୍ୟ ଅନୁସାରେ ଜାଣିବାକୁ ପାଇଲୁ ଯେଉଁମାନେ ମୃତ ବ୍ୟକ୍ତି ହୋଇଛନ୍ତି ସେମାନଙ୍କର ଟୋଟାଲି ଲିଷ୍ଟରେ ନାଁ ଆସିବା କଥା ନୁହଁ। ଯଦି ଆସିଲା, ତାଙ୍କ ନାଁରେ ଟ୍ରାନଜାକ୍ସନ୍ ହୋଇଛି ପର୍ ହେଡ଼୍ 500 ଟଙ୍କା ହିସାବରେ, ଏଣୁ ପର୍ ହେଡ଼୍ 500 ଟଙ୍କା ହିସାବରେ ସେଇଟା ଟୋଟାଲି ଆଦୌ ଆସିବା କଥା ନଥିଲା, କିନ୍ତୁ ସେ ପଇସା ହିତାଧିକାରୀ ପାଖକୁ ଟୋଟାଲି ଯାଇନି, ସେ ପଇସା ଟୋଟାଲି ସେକ୍ରେଟେରୀ ଏବଂ GRS ମିଶିକି ଖାଇଛନ୍ତି। ହଁ, ଏଇଟାରେ ଆକ୍ଚୁଆଲି ମୁଁ ଆଜି ସକାଳେ ବି ଜାଣିବାକୁ ପାଇଲି, ମୁଁ BSS ସହିତ ବି ଯେ ଇନଚାର୍ଜ ଅଛନ୍ତି କଥା ହେଇଛି। ଆକ୍ଚୁଆଲି ମୁଁ ଯେତିକି ବୁଝିଲି, ସେ ଯୋଉ ଡେଥ୍ ଲିଷ୍ଟଟା ଇଣ୍ଟିମେଟ୍ କରାହୁଏ ଡିଷ୍ଟ୍ରିକ୍ଟକୁ, ସେମାନେ ଭତ୍ତା ଲିଷ୍ଟରେ ତାକୁ ନ କାଟିକି ପଠେଇ ଦିଅନ୍ତି। ସେଇଥିପାଇଁ କ'ଣ ପ୍ରୋବ୍ଲେମ୍ ହେଇଛି, କିମ୍ବା ଯଦି ପିଓଙ୍କ ତରଫରୁ ବା ଯିଏ ଭତ୍ତା ଡିସବର୍ସ କରୁଛନ୍ତି ପିଓ ବା ଜିଏରେ, ସେମାନେ ଯଦି କିଛି ହେରଫେର କରିଛନ୍ତି ତାକୁ ତ ଇନକ୍ୱାରି ପରେ ହିଁ ଜଣାପଡ଼ିବ। ତେଣୁ ମୁଁ ଯଥାଶୀଘ୍ର ଅନ୍ୟ ଜାଗାର ପିଓଙ୍କ ଦ୍ୱାରା ସେଠାରେ ତଦନ୍ତ କରେଇବି ଏବଂ ଆବଶ୍ୟକ ପଦକ୍ଷେପ ନେବି। ବିଡିଓ କହିଛନ୍ତି ଘଟଣା ସମ୍ପର୍କରେ ସେ ଅବଗତ ଅଛନ୍ତି, ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି, ରିପୋର୍ଟ ଆସିଲା ପରେ ପଦକ୍ଷେପ ଗ୍ରହଣ କରାଯିବ। ମୃତ୍ୟୁର ଦିନେ କି 2 ଦିନ ନୁହଁ, ଅନେକ ମୃତ ବ୍ୟକ୍ତିଙ୍କର ଆସୁଛି 1 ବର୍ଷରୁ ଉର୍ଦ୍ଧ୍ୱ ହେବ ଭତ୍ତା ଟଙ୍କା, ଫଳରେ RTI ତଥ୍ୟରେ ହୋଇଛି ଖୁଲାସା। ପ୍ରଶାସନିକ ସ୍ତରରେ କେବେ ହେବ ତଦନ୍ତ, ତାକୁ ହିଁ ଅପେକ୍ଷା। ଅନୁଗୁଳ କଣିଆରୁ ଭାଗୀରଥ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।